ଭାବନାର ଖମ୍ବ ପରି ଠିଆ ହୋଇ ଚାହିଁ ରହିଥିଲା। ଆଖିପତା ମଧ୍ୟ ନୀରବ ହୋଇ ନୀରବତା ଭାଙ୍ଗିବାକୁ ଅପେକ୍ଷା କରିଥିଲା। ହାତରେ ବ୍ୟାଗ, ବଜାରରୁ ଆଣିଥିବା କମ୍ବଳ। ଶୀତର ପ୍ରକୋପ ଶରୀର ପାଇଁ ଅସହ୍ୟ ହୋଇପଡ଼ିଲାଣି। ସଞ୍ଚୟ କରି ରଖିଥିବା କେଇଟା ଟଙ୍କାର ଆଜି ପୂର୍ଣ୍ଣ ସଦୁପଯୋଗ ହୋଇଛି। ଶୀତ ପଡ଼ିବା ଆରମ୍ଭ ହୋଇଗଲାଣି। ସନ୍ଧ୍ୟା ମୁହନ ଦେଖୁଣୁ ରାତି ଆସି କବାଟ ଠକ୍ ଠକ୍ କଲାଣି। ମଦନ ଆଉ ବିଳମ୍ବ ନ କରି ଘରକୁ ଫେରିଲା। ମନରେ ଅଜସ୍ର ଭାବନା, ଅଜଣା ପ୍ରଶ୍ନ ଓ ଦ୍ୱନ୍ଦ୍ୱମୟ ବିଚାର ତା ମନକୁ ବାରମ୍ବାର ଆଘାତ କରୁଥିଲା। ମନକୁ ସମ୍ଭାଳି ପାରୁନଥିଲା। ସେ କ'ଣ କରିବ ଭାବି ପାରୁନଥିଲା। ଏପରି ଦ୍ୱନ୍ଦ୍ୱାତ୍ମକ ଚିନ୍ତାଧାରା କାହିଁକି? ଶେଷରେ ସ୍ତ୍ରୀ ଆଗରେ ନିଜର ମନ କଥା ପ୍ରକାଶ କରାଇଲା। ମନର ବ୍ୟଥା ବୁଝିଲା ପରେ ସ୍ତ୍ରୀର ବିପରୀତ ଚିନ୍ତାଧାରା ମଦନ ମୁଖମଣ୍ଡଳରେ ଦୁଃଖର ଲହରୀ ସୃଷ୍ଟି କରାଉଥିଲା। ନା, ଆଉ ରହି ହେବନି। ମୋ ଦ୍ୱାରା ଏପରି ହୋଇପାରିବ ନାହିଁ। ମୁଁ ନୀରବ ରହିପାରିବି ନାହିଁ। ଏପରି ଚିତ୍କାର ବୋଧହୁଏ ନୂଆ ନଥିଲା, ଚିହ୍ନା ଚିହ୍ନା ଲାଗୁଥିଲା। ହଁ, ଏ କେଇଟା ଦିନ ତ ହୋଇଛି। ଗରିବ ଝିଅଟା ଭିକ ମାଗିବା ଦେଖି ମଦନ ବାବୁ ରାତି ତମାମ କ୍ରନ୍ଦନର ଚିତ୍କାର କରିଥିଲେ। ଅଖିଆ ଅପିଆ ରାତିଟା କଟିଯାଇଥିଲା। ଆଜି ନିଃସହାୟ ବୁଢ଼ା ଲୋକଟା ଶୀତରେ ଥରଥର ହୋଇ ଗଛ ମୂଳେ ଶୋଇଥିବା ଦେଖି ମଦନର ହୋସ ନିଖୋଜ ହୋଇଯାଇଥିଲା। ସତରେ ଜୀବନ କ'ଣ ଇଏ ବୁଝାଇ ଦେବ? କଥାରେ ନାହିଁ, ସୁନା ଥିଲେ ନାକ ନାହିଁ, ନାକ ଥିଲେ ସୁନା ନାହିଁ। ଏ କି ସଂସାରର ନିୟମ, ଏ କି ବିଧାତାର ବିଚାର। ସଂଘର୍ଷମୟ ଜୀବନର ଏ କି ବାରୁଦର ଗନ୍ଧ। ମୁହଁରେ ହସ ଫୁଟାଇ ନିଃସ୍ୱାର୍ଥ ଭାବନାରେ ସମାଜର ମଙ୍ଗଳ କାମନା କରିବା, ଅସହାୟ ନିକଟରେ ସହାୟକର ପ୍ରତିମୂର୍ତ୍ତି ସାଜିବା, କାହାର ସ୍ୱପ୍ନ, ସମ୍ପର୍କ, କାମନା, ଭାବନା, ବନ୍ଧୁତା, ମିଳନ, ଆଶା, ଆକାଂକ୍ଷା ଓ ଅଭିଳାଷ ଭାଙ୍ଗିବା ପରିବର୍ତ୍ତେ ତାକୁ ଯୋଡ଼ିବା ବା ସଜାଡ଼ିବା, ଏସବୁ ହିଁ ଜୀବନର ପ୍ରକୃତ ମୂଲ୍ୟବୋଧ। ଅଯୋଗ୍ୟ ହୋଇ ଯୋଗ୍ୟର ପୋଷାକ ପିନ୍ଧିବା ଆବଶ୍ୟକ ନାହିଁ। ହୃଦୟରେ ହିଂସା, ଅହଙ୍କାର, ଅପମାନ, କ୍ରୋଧ, ପ୍ରତିଶୋଧ, ପରନିନ୍ଦା ଓ ଏପରି ମନ୍ଦ ଆଚରଣ ଲୁଚାଇ ଓଠରେ ହସ ଦେଖାଇ ସହାନୁଭୂତି ଦେଖାଇବା ଆବଶ୍ୟକ ନାହିଁ। ମଣିଷର ଭୂମିକା ଏକ ପ୍ରକାରର ତାହା ନୁହେଁ। ମଣିଷ ନିଜକୁ ବିଭିନ୍ନ ଢାଞ୍ଚାରେ ଗଢ଼ି ତୋଳିପାରେ। ବର୍ଷାକୁ ସମ୍ପୂର୍ଣ୍ଣ ରୂପେ ନ ରୋକି ପାରିଲେ ବି ଛତା ହୋଇ ବର୍ଷାରୁ ଅଳ୍ପ କେତେ ରକ୍ଷା କରିପାରିବା। ଭାବନାରେ ପୂର୍ଣ୍ଣଚ୍ଛେଦ ଲଗାଇ ବ୍ୟାଗଟିକୁ ଖୋଲି କମ୍ବଳଟିକୁ ବାହାର କଲା। ସ୍ୱାମୀର ଏପରି ଆଚରଣ କେଜାଣେ କାହିଁକି ଚିନ୍ତାର କାରଣ ସାଜୁଥିଲା। ତଥାପି ସ୍ତ୍ରୀ ନୀରବ ଦ୍ରଷ୍ଟା। ଏ ଅମାନବିକ, ଅବିବେକ, ଅନ୍ୟାୟ, ନିଷ୍ଠୁର ସଂସାର ଭିତରୁ ଏ ସରଳ, ଦୟାଳୁ ଓ ମାନବିକତାର ଢାଞ୍ଚା ଦେଖି ବୋଧହୁଏ ସେ ଶବ୍ଦହୀନ ହୋଇଯାଇଥିଲା। ମଦନ କିଛି ସମୟ ପାଇଁ ତା କମ୍ବଳଟିକୁ ଚାହିଁଲା ଏବଂ କବାଟ ଖୋଲି ବାହାରକୁ ଚାଲିଗଲା।